ଯେଉଁଭଳି ଭାବେ ସୁବର୍ଣ୍ଣରେଖାର ବର୍ତ୍ତମାନ ଜଳସ୍ତର ଯାହା ରହିଛି 10.96 ମିଟରରେ ପ୍ରବାହିତ ହେଉଛି ଜଳସ୍ତର, ତେବେ ଆଶଙ୍କା କରାଯାଉଥିଲା ଦିନ 10 ସୁଦ୍ଧା 11.1 ଛୁଇଁବ ବୋଲି ଆଶଙ୍କା କରାଯାଉଥିଲା। ତେବେ ବର୍ତ୍ତମାନ ଯଦି ଆମେ କହିବା ସୁବର୍ଣ୍ଣରେଖାର ଯେଉଁ ତଳିଆ ଅଞ୍ଚଳ ବାଲିଆପାଳ ବ୍ଲକର ବର୍ତ୍ତମାନ ଯେଉଁ ରହିଛି ତଳିଆ ଅଞ୍ଚଳରେ ଜଳମଗ୍ନ ଜଳଘର ଅଛି, ନ୍ୟାସନାଲ୍ ଡିଜାଷ୍ଟର ପକ୍ଷରୁ ବାରମ୍ବାର ଲୋକଙ୍କୁ ମଧ୍ୟ ଇଭାକୁଏସନ୍ କରାହେଉଛି। ଆପଣ ସିଧାସଳଖ ମୋ ସହଯୋଗୀଙ୍କୁ କହିବି, ସିଧାସଳଖ ଚିତ୍ର ମଧ୍ୟ ସେ ଦେଖାଇବେ କିଭଳି ଭାବେ ଯେଉଁ ରହିଛି ଗାଁ ଗୁଡ଼ିକ କିଭଳି ଭାବେ ଜଳମଗ୍ନ ଅବସ୍ଥାରେ ରହିଛି, ଏବଂ ପୁରା ଯୁଆଡ଼େ ଆପଣ ଦେଖନ୍ତୁ ଯୁଆଡ଼ୁ ଚାହିଁବେ ଜଳ ହିଁ ଜଳ। କେବଳ ଏଇସବୁ ଗାଁ ସବୁ ରହିଛି, ଏସବୁ ଗାଁ ସବୁ ମୁଁ ଦେଖିବା ପାଇଁ କହିବି, ଏ ଯେଉଁ ଗାଁ ସବୁ ରହିଛି ଏ ଗାଁମାନଙ୍କରେ ସମ୍ପୂର୍ଣ୍ଣ ଭାବେ ପାଖାପାଖି 6 ପଞ୍ଚାୟତରୁ 30 ଅଧିକଟି ଗାଁ ଜଳମଗ୍ନ ହୋଇଯାଇଛନ୍ତି। ତେବେ ଆମ ସହିତ ଜଣେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଜଣେ ଥିବା ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କିଭଳି ଭାବେ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଆମେ ଦେଖୁଛୁ ଆପଣଙ୍କୁ ସ୍ଥାନାନ୍ତରିତ କରାଯାଉଛି ସୁରକ୍ଷିତ ସ୍ଥାନକୁ, କ'ଣ କହିବେ କିଭଳି ଭାବେ ବନ୍ଦୋବସ୍ତ କରାଯାଇଛି? ଆମେ 7:00 ଭିତରେ ଆମେ ଯାଇଥିଲୁ ପାଣିରେ ପଚିକି, ସେତେବେଳେ ଟିକେ କମ୍ ପାଣି ଥିଲା। ଏବେ 7 ପରେ ଯାଉ ଆପଣଙ୍କ ଇଏ NDRF ଆପଣଙ୍କୁ ଯେଉଁ ନୌକା ବ୍ୟବସ୍ଥା କରାହେଇଛି ଏଇଟା ଯେଉଁ ହେଲା ପରେ ଆମକୁ ବହୁତ ସୁବିଧା ହେଉଛି, ନଚେତ ଆମେ ଟିକେ ଭାସି ବସା ଯାଇଛୁ ଯେ ବହୁତ ମାନେ ପାଣିରେ ଆମେ ବହୁତ କଷ୍ଟ ପାଉଥିଲୁ ଏଠି ଯାକେ। ଆଉ ତ ସବୁ ତ ଚାଷ ଜମି ତ ସବୁ ଚାଷ ସବୁ ଆମର ଗଲା, ଧାନ ପୁରା ସମ୍ପୂର୍ଣ୍ଣ ତଳି ଆଗରୁ 8-10 ଦିନ ପାଣି ଥିଲା, ପୁଣି ତାପରେ ପୁଣି ଏ ଯେ ପାଣି ରହିଲା ଏ ତ ପୁଣି 8 ପାଣି ଯିବ, ସବୁ ଚାଷବାସ ସବୁ ଯିବ, ଆମେ ହଇରାଣ ହେଇଯିବୁ। ପାଖାପାଖି କେତେ ଗାଁ ଅଛି, କେଉଁ କେଉଁ ଗାଁ ଏଇଠି ଯେଉଁ ସ୍ଥାନୀୟ ପାଖାପାଖି କେତେ ଗାଁ ଅଛି, କେଉଁ କେଉଁ ଗାଁ ସବୁ ଜଳମଗ୍ନ ହେଇଛି? ଏଠି ଗୋଟେ ପଞ୍ଚାୟତ ଆଜ୍ଞା ବିଷ୍ଣୁପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଏହା ଭିତରେ ରହିଛି, ତାପରେ ବାଲିଆପାଳ ପଞ୍ଚାୟତରୁ ବିଷ୍ଣୁପୁର ପଞ୍ଚାୟତ ସମ୍ପୂର୍ଣ୍ଣ ରହିଛି, ଜାମକୁଣ୍ଡା ପଞ୍ଚାୟତ ରହିଛି, ବାଲିଆପାଳ ପଞ୍ଚାୟତ ରହିଛି, ତିନିଟା ପଞ୍ଚାୟତର ଲୋକ ପାଖାପାଖି ଜଳମିନ୍ଦି ଭିତରେ ଘେର ଭିତରେ ରହିଛନ୍ତି। ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ ପାଖାପାଖି ଯେଉଁ ପଞ୍ଚାୟତ ସବୁ ରହିଛି, ବିଷ୍ଣୁପୁର ପଞ୍ଚାୟତ ହଉ ବିଭିନ୍ନ ପଞ୍ଚାୟତ ରହିଛି, ତେବେ ନଦୀବନ୍ଧକୁ ଯଦି ଆମେ କହିବା ପ୍ରଶାସନ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, କିଛି ସମୟ ପୂର୍ବରୁ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁ ତହସିଲଦାରଙ୍କର ମଧ୍ୟ ସବୁବେଳେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଯେଉଁ ରେସ୍କ୍ୟୁ ଟିମ୍ରେ ଯେଉଁ କାର୍ଯ୍ୟରତ ଅଛନ୍ତି କର୍ମଚାରୀ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ, କେତେ ସକାଳୁ କେତେ ଲୋକଙ୍କୁ ଆପଣ ରେସ୍କ୍ୟୁ କଲେ? 7:00 ଆମେ ଲଞ୍ଚ ପକାଇଛୁ SRC ତରଫରୁ, ଆମର ଜାମକୁଣ୍ଡା ମିଷ୍ଟୁପୁର ଆଉ କାଳରୁଇ ଆଉ ବଡ଼ତାଳପଦା ଇକଟପାଳ କୁହ୍ଲାଚଳ ଏମିତି ଆମେ 11 ପାୱାରବୋଟ୍ SRC ତରଫରୁ ପଡ଼ିଛି। ଆଉ ଏଇଥିରେ ସବୁ ଲୋକ ଯେଉଁମାନେ ଜଳବନ୍ଦୀ ଭିତରେ ଅଛନ୍ତି ସେମାନଙ୍କୁ ଆମେ ପାରଖୁଛୁ, ଏବଂ ସେମାନେ ପରିବା ମାର୍କେଟିଂ ମାଛ ଏଇସବୁ ଆଣିବା ପାଇଁ ଯାଉଛନ୍ତି, ଯେହେତୁ କାଲି ସଟ୍ଡାଉନ୍ ଅଛି, ଶନିବାର ରବିବାର ସଟ୍ଡାଉନ୍ ଅଛି, ତେଣୁ ଲୋକଙ୍କର ପ୍ରବଳ ଭିଡ଼ ହେଉଛି। ଆଉ ଲଞ୍ଚରେ ସବୁ ପାରେଇ ସବୁ ଜିନିଷ ସାମଗ୍ରୀ ସବୁ କିଣାକିଣି କରୁଛନ୍ତି। ଆଉ ଗୋଟେ ପ୍ରକାର କହିପାରିବି, ଯେଉଁଭଳି ଭାବେ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଆପଣ କହୁଛନ୍ତି ରିଲିଫ, କେଉଁ କେଉଁ ବ୍ୟବସ୍ଥା ଶୁଖିଲା ଖାଦ୍ୟ ସବୁ ମହଜୁଦ ରଖାଯାଇଛି? ସବୁ ଚୁଡ଼ା ଚିନି ଏମିତି ସବୁ ପ୍ୟାକେଜ୍ ମହଜୁଦ ଅଛି, ତେଣୁ ଆମର SRC ତରଫରୁ ଯେଉଁ ରିଲିଫ ପାୱାରବୋଟ୍ ଚାଲିଛି ସେଇଥିରେ ସବୁ ସରପଞ୍ଚ ଯେଉଁ ସଦସ୍ୟ ଆଉ ଆମର ତହସିଲଦାର ଏମିତି ସବୁ ପ୍ରୋଗ୍ରାମ୍ କରିକି ସବୁ ବାଣ୍ଟାମୁଣ୍ଟି କରିବେ। ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆମେ ଦେଖୁଥିଲୁ ସୁବର୍ଣ୍ଣରେଖାର ଯେଉଁ ରହିଛି, ଏ ହେଉଛି ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ଜଳ, ଯେତେବେଳେ କି ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ପାଣି ପ୍ରବେଶ କରିଥିଲା। ବର୍ତ୍ତମାନ ଜଳସ୍ତର ଯାହା ରହିଛି ଯାହା ରହିଛି ଦିନ 10:10 ସୁଦ୍ଧା ଯାହା ଆମ ପାଖରେ ରିପୋର୍ଟ ରହିଛି 10.96 ମିଟରରେ ପ୍ରଭାବିତ ହେଉଛି ଜଳଗା। ଆମେ ଯଦି କହିବା ଉପର ମୁଣ୍ଡରେ ଯଦି ଆମେ କହିବା ଯଦି ଫୋରକାଷ୍ଟିଂ କଥା ଯଦି ଆମେ କହିବା ଉପର ମୁଣ୍ଡରେ, ଯଦିଓ ବର୍ତ୍ତମାନ ଗୋଟେ ଶୁଭ ସଂକେତ ଆମେ କହିବା ତଳିଆଞ୍ଚଳ ପାଇଁ, ବର୍ତ୍ତମାନ 24 ହେବ ଉପର ମୁଣ୍ଡା ଯେଉଁ ରହିଛି ରାଞ୍ଚି ଝାଡ଼ଖଣ୍ଡ ଅଞ୍ଚଳର ଯଦି ଆମେ କଥା କହିବା, ବର୍ତ୍ତମାନ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିଛି ଉପର ମୁଣ୍ଡାରେ। ଯଦି ଆମେ କହିବା ସେଠୁ ରାଞ୍ଚିରୁ ସୁବର୍ଣ୍ଣରେଖା ଏଠି ଜଳେଶ୍ୱର ବାଲିଆପାଳ ଭୁଗୁରାଇ ପହଞ୍ଚିବା ପାଇଁ ପାଖାପାଖି 14-15 ଘଣ୍ଟା ସମୟ ଲାଗିଥାଏ ଜଳ ପହଞ୍ଚିବା ପାଇଁ। ଗତକାଲି ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି 13 ଗେଟ୍ ଖୋଲା ହୋଇଥିଲା ବେଳେ ସେକେଣ୍ଡ ପ୍ରତି 7000 କ୍ୟୁସେକର ଜଳ ପ୍ରବେଶ କରୁଥିଲା ଏବଂ 5000 କ୍ୟୁସେକର ଜଳ ନିଷ୍କାସନ କରାଯାଉଥିଲା। ଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର। ବର୍ତ୍ତମାନ ମୁଁ ଆମ ସହଯୋଗୀଙ୍କୁ କହିବୁ ଚିତ୍ର ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଗାଁମାନଙ୍କରେ ସବୁ ରହିଛି ଜଳବାୟୁ ବ୍ୟବସ୍ଥାରେ, ପ୍ରଶାସନଙ୍କ ପକ୍ଷରୁ ଯେଉଁ ପାୱାରବୋଟ୍ ରଖାଯାଇଛି, ପାୱାରବୋଟ୍ର ବନ୍ଦୋବସ୍ତ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ରେସ୍କ୍ୟୁ କରାହେଉଛି। କେଉଁଠି ନା କେଉଁଠି ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ମଧ୍ୟ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଦୃଷ୍ଟି ରଖିଛି କୌଣସି ପ୍ରକାରେ କ୍ଷତି ହେବ ନାହିଁ, ବିଭିନ୍ନ ପ୍ରକାରର ଯେଉଁ ସମ୍ପୂର୍ଣ୍ଣ ଅପ୍ରୀତିକର ସୃଷ୍ଟି କିମ୍ବା ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ପ୍ରଶାସନ ସମ୍ପୂର୍ଣ୍ଣ ତୟାର ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗପନ ସାହୁ, ଆର୍ଗସ୍ ନ୍ୟୁଜ୍।